ରାଧାରାଣୀ ବାଇ। ଆମ ପୁଅ, ଆମେ ଯେତେବେଳେ ଚାନ୍ଦା ମାଗିବାକୁ ଆମକୁ ଆସିଲେ, ଆମେ ତାଙ୍କୁ କହିଲୁ ଯେ ଆମେ ଚାନ୍ଦା ଦେବୁନୁ। କି ଚାନ୍ଦା? ଦୁର୍ଗା ପୂଜା ଚାନ୍ଦା, କମିଟି ତରଫରୁ ଆସିଛୁ, ଆମକୁ ଚାନ୍ଦା ଦିଅ। କୋଉମାନେ ଆସିଥିଲେ? ଆଉ ଏଇ କମିଟି, ଦୁର୍ଗା ପୂଜା କମିଟି ତରଫରୁ ଆସିଥିଲେ। ଆମ ତାଙ୍କୁ ଚାନ୍ଦା କଥା କହିବାରୁ ଆମେ କହିଲୁ ଆମେ ତାଙ୍କୁ ଚାନ୍ଦା ଦେଇପାରିବୁନି, ଆମ ଶ୍ୱଶୁର ମରିଛନ୍ତି, ଆମେ କୌଣସି ପୂଜା କମିଟିକି ପଇସା ଦେବୁନି। ନା, କାହିଁ ଦେବନି? ଜବରଦସ୍ତି ଦେବ। କେତେ ଟଙ୍କା ମାଗୁଥିଲେ? ଆମକୁ ମାଗୁଛନ୍ତି, ଯେହେତୁ ତୁମେ ଘର ଏଠି ଭଡ଼ାଟିଆ ନାହିଁ। ମୁଁ କହିଲି ଆମ ନିଜ ନଣଦେଇ, ଆମେ ଘର କିଣିଛୁ। ନା, କିଣିଛ ମାନେ ତୁମେ 5000 ଦେବାକୁ ବାଧ୍ୟ, ତୁମେ 5000 ଦେବ। ମୁଁ ଯେତେବେଳେ କହିଲି ନା, ଆମେ 5000 କ'ଣ ଦେବୁ, ଆମେ ତ ଜମା ଦେବୁନୁ, ଆମେ ତ ଆମ କମିଟିକି ପଇସା ଦେବୁନୁ। ଆଉ ତାପରେ ଆମକୁ ଷ୍ଟେପ୍ ନେଉଛନ୍ତି, ତୁମେ କେମିତି ଦେବନି, ଆମେ ଦେଖିବୁ, ଆଉ ଆମେ ଯାହା କରିବୁ ତୁମେ ସେତେବେଳେ ଆଉ କୋଉମାନେ କିଛି ଆସିଥିଲେ? କହିବନି। ସେମାନେ ଚିହ୍ନିଛନ୍ତି, ଜାଣିଛନ୍ତି? ହଁ, ଅକ୍ଷୟ ମଲ୍ଲ ଆଉ ବିଜୁ ବୋଲି ଆମେ 2 ଜଣଙ୍କ ନାଁ ଜାଣିଛୁ, ଆଉ ଅଲଗା ଲୋକଙ୍କ ଆଉ ନାଁ ତାଙ୍କ ଆମେ ସହିତ କେତେ ଜାଣିନୁ। ଲୋକ ଆସିଥିଲେ? ଆସିଥିଲେ ପ୍ରାୟ 15 ଜଣ ଭଳି। ତାପରେ ଆପଣ ମନା କଲା ପରେ କ'ଣ ହେଲା? ମନା କଲା ପରେ ସିଏ ସେଇଠୁ ଷ୍ଟେପ୍ ନେଲେ ଯେ ଆମେ ତୁମ ପୁଅମାନେ ମୋତେ ଯେତେବେଳେ ଜବରଦସ୍ତି କହିଲେ ତୁମେ ଦେବ, ସେ କହିଲେ କ'ଣ ଆମେ ବୋଉକୁ କ'ଣ ପାଇଁ ଏତେ ବାଧ୍ୟବାଧକ କରୁଛନ୍ତି? ଆମେ କହୁଛୁ ଯେ ପଇସା ଦେବୁନୁ, ଆପଣ ଜବରଦସ୍ତି କ'ଣ ପାଇଁ କହୁଛନ୍ତି? ସେ ପୁଅ ଯେତେବେଳେ କହିଲେ, କହିଲେ ଏ ତୁମେ କ'ଣ ନା, ଆପଣ ଗେଟ୍ ସେପଟରେ କଥାବାର୍ତ୍ତା କରନ୍ତୁ, ଏଠି ଫ୍ୟାମିଲି ଘର, ଏଠି ଏତେ ହାଇଟ୍ରେ କଥାବାର୍ତ୍ତା କରିବା ଦରକାର ନାହିଁ। ସେ ଯେତେବେଳେ କହିଲେ, ତାପରେ ସେଠି ଯାଇକି ବାହାରେ ଗେଟ୍ ସେପଟରେ କହୁଛନ୍ତି, ଏ ଅସଭ୍ୟ ଅସଂସ୍କାର ମାଆଠୁ କେମିତି ଏ ପିଲାମାନେ ଜନ୍ମ ହେଲେ? କି ଛେନା ଗୁଡ଼ ପାଠ ପଢ଼ୁଛନ୍ତି? ଏମାନଙ୍କର ସଂସ୍କାର ନାହିଁ, ଏମାନେ ଅସଭ୍ୟରେ ଜନ୍ମ ହେଇଛନ୍ତି, ଏଇଭଳିଆ ପିଲା ଥାଇକି ନଥାଇଲା ଭଳିଆ। ମୋତେ ଯେତେବେଳେ ଏସବୁ କଥା କୁହାହେଉଛି, ଗୋଟେ ମା ଗୋଟେ ପୁଅକୁ ଯେତେବେଳେ ପାଚିକା କାମ କରିକିନି ପାଠ ପଢ଼େଇକି ମଣିଷ କରିଛି, ଯୋଗ୍ୟତା କରିଛି, ତା ପୁଅମାନଙ୍କୁ ଏତେବେଳେ ଅସଭ୍ୟ ଅସଂସ୍କାର ଯେତେବେଳେ କୁହାହେଉଛି, ସେଠି ସେ କ'ଣ ପଦକ୍ଷେପ ନେବ? ଏଠି କ'ଣ ମୋତେ ଜବରଦସ୍ତି କରାହେଉଛି, କମିଟିରୁ ଚାନ୍ଦା ଦିଅ, ଆମେ ଚାନ୍ଦା ଦେଇକିନି ହିଁ ଆମେ ଯାହା କରିବୁ। ଆମେ କେମିତି ଚାନ୍ଦା ଦେବୁ? ଆମ ପାଖରେ ଆର୍ଥିକ ସମ୍ବଳ ନାହିଁ, ମୋ ଶ୍ୱଶୁର ମରିଛନ୍ତି, ଏତେ ଜବରଦସ୍ତି କ'ଣ ପାଇଁ? ଗଲା ପରେ କ'ଣ କଲେ? ଗଲା ପରେ ସିଏ ଆମକୁ କହୁଛନ୍ତି ଆମେ ତମେ ଆମକୁ ଘର ମାଲିକ ନମ୍ବର ଦିଅ। ଆମେ କହିଲୁ ଦେବୁନୁ। ନା, ପୁଅ କହିଲେ, କହିଲେ ଆଉ କ'ଣ ପାଇଁ ତମେ ମାଲିକ ନମ୍ବର ମାଗୁଛ? ନା, ତମ ବାବା ନମ୍ବର ଦିଅ। ଆମେ କହିଲୁ ତାଙ୍କ ବାପା ଅଛନ୍ତି, 8ଟା ବେଳକୁ ଆସିବ, 8ଟା ବେଳକୁ ତମେ ବୁଝାବୁଝି କରିବ। ତା ଠିକ୍ ଅଛି। ଗଲା ପରେ ତାପରେ ସିଏ ତାଙ୍କର ମାଲିକକୁ କହିଛନ୍ତି, ଧମକ ଦେଇଛନ୍ତି, ମାଲିକ ନମ୍ବର ତାଙ୍କ କେଉଁଠି କରେକ୍ସନ୍ କରି ମାଲିକକୁ କହିଛନ୍ତି ଯେ ତମେ ତମେ ଆଉ ଗୋଟେ ଯଦି ତମେ 24 ଘଣ୍ଟା ଭିତରେ ତାଙ୍କୁ ନ ବାହାର କରିବ, ତାହେଲେ ଆମେ କ'ଣ ଷ୍ଟେପ୍ ନେବୁ ଆଉ ତାପରେ ତମେ ଜାଣିବ।